ମହାଭାରତ ସମ୍ପର୍କିତ 30ଟି ସାଧାରଣ ଜ୍ଞାନ ପ୍ରଶ୍ନ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ସଂସ୍କୃତ ଭାଷାରେ ମହାଭାରତ କିଏ ରଚନା କରିଥିଲେ? ଉତ୍ତର ବ୍ୟାସଦେବ। ବ୍ୟାସଦେବ କେଉଁ ଦେବତାଙ୍କ ଦ୍ୱାରା ମହାଭାରତ ରଚନା କରିଥିଲେ? ଉତ୍ତର ଗଣେଶଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତର ରଚୟିତା କିଏ? ଉତ୍ତର ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ମୁଖ୍ୟତଃ କେଉଁ ବିଷୟରେ ବର୍ଣ୍ଣିତ? ଉତ୍ତର ପାଣ୍ଡବ ଓ କୌରବ ମଧ୍ୟରେ ଘଟିଥିବା ଗୃହ ବିବାଦ କଥା। ଭୀଷ୍ମଙ୍କର ପିଲାଦିନର ନାମ କ'ଣ? ଉତ୍ତର ଦେବବ୍ରତ। ଦେବବ୍ରତଙ୍କର ପିତା ଓ ମାତାଙ୍କର ନାମ କ'ଣ? ଉତ୍ତର ଶାନ୍ତନୁ ଓ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେଉଁ ଯୁଗର କଥା? ଉତ୍ତର ଦ୍ୱାପର ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମଦାତା ଓ ଜନ୍ମଦାତ୍ରୀଙ୍କ ନାମ କ'ଣ? ଉତ୍ତର ବାସୁଦେବ ଓ ଦେବକୀ। ଶ୍ରୀକୃଷ୍ଣଙ୍କ ପାଳିତ ପିତାମାତା କିଏ? ଉତ୍ତର ନନ୍ଦରାଜା ଓ ଯଶୋଦା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ଭାବେ କେଉଁ ଦିନକୁ ପାଳନ କରାଯାଏ? ଉତ୍ତର ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କର ଗୁରୁଙ୍କ ନାମ କ'ଣ? ଉତ୍ତର ସନ୍ଦୀପନୀ ଋଷି। ପରବର୍ତ୍ତୀ ପ୍ରଶ୍ନ, କୌରବମାନଙ୍କ ଗୁରୁ କିଏ? ଉତ୍ତର ଦ୍ରୋଣାଚାର୍ଯ୍ୟ। ପାଣ୍ଡବମାନଙ୍କ ଗୁରୁ କିଏ? ଉତ୍ତର ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତୀଙ୍କ 5 ସ୍ୱାମୀଙ୍କ ନାମ କ'ଣ କ'ଣ? ଉତ୍ତର ସୂର୍ଯ୍ୟ, ଧର୍ମ, ପବନ, ଇନ୍ଦ୍ର ଓ ପଣ୍ଡୁ। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ର କାହାକୁ ବିବାହ କରିଥିଲେ? ଉତ୍ତର ଗାନ୍ଧାରୀଙ୍କୁ। ଗାନ୍ଧାରୀ କେଉଁ ରାଜାଙ୍କର କନ୍ୟା? ଉତ୍ତର ରାଜା ସୁବଳ। ରାଜା ସୁବଳ କେଉଁ ଦେଶର ରାଜା ଥିଲେ? ଉତ୍ତର ଗାନ୍ଧାର ଦେଶର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀ କାହିଁକି ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ? ଉତ୍ତର ଧୃତରାଷ୍ଟ୍ର ଅନ୍ଧ ଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଯୁଦ୍ଧକ୍ଷେତ୍ରରେ ଭୀମ ଓ ଦୁର୍ଯ୍ୟୋଧନ କେଉଁ ଯୁଦ୍ଧର ସମକକ୍ଷ ପ୍ରତିଦ୍ୱନ୍ଦ୍ୱୀ ଥିଲେ? ଉତ୍ତର ଗଦା ଯୁଦ୍ଧ। କର୍ଣ୍ଣଙ୍କୁ ଅଙ୍ଗରାଜ୍ୟର ରାଜା କିଏ କରାଇଥିଲେ? ଉତ୍ତର ଦୁର୍ଯ୍ୟୋଧନ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କ ସ୍ୱୟଂବରରେ ଯେଉଁ ଧନୁ ବ୍ୟବହାର କରାଗଲା ତାର ନାମ କ'ଣ? ଉତ୍ତର ସରାସନ। ଦ୍ରୌପଦୀଙ୍କ ସ୍ୱୟଂବର କେତେ ଦିନ ଧରି ଚାଲିଥିଲା? ଉତ୍ତର 15 ଦିନ। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ର ଜ୍ୟେଷ୍ଠ ହୋଇଥିବା ସତ୍ତ୍ୱେ କନିଷ୍ଠ ପାଣ୍ଡୁଙ୍କୁ କାହିଁକି ହସ୍ତିନାରେ ରାଜା କରାଗଲା? ଉତ୍ତର ଧୃତରାଷ୍ଟ୍ର ଜନ୍ମାନ୍ଧ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦିଧିକୃଷ୍ଣ କାହାକୁ କୁହାଯାଏ? ଉତ୍ତର ଅର୍ଜୁନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚୁପାଣ୍ଡବଙ୍କ ମଧ୍ୟରୁ କିଏ ଭବିଷ୍ୟତ କଥା ଜାଣିପାରୁଥିଲେ? ଉତ୍ତର
सहदेव। परवर्ती प्रश्न काहांकु धर्मराज कहुए? उत्तर युधिष्ठिरंकु। परवर्ती प्रश्न पांडव मानक मध्यरु किए एकाकी कौरव 99 भाई को मारिथिले? उत्तर द्वितीय पांडव भीमसेन। पांडव मानक सर्वनाश पाई केउ पंथा श्रेष्ठ बोली कर्ण दुर्योधन को परामर्श देथिले? उत्तर युद्ध पंथा। परवर्ती प्रश्न महाभारत युद्ध शेष केउ मानकर विजय होइथिला? उत्तर पांडव मानकर। आजिर अंतिम प्रश्न भगवद गीतार श्लोक संख्या केते? उत्तर 700। आशा करुछि आमे महाभारत संपर्कित आलोचना करिथिबा 30 टी जाक प्रश्न आपनकु उपयोगी लागिथिबो। जदि वीडियो भल लगी वीडियो को लाइक करने सहित प्रत्येक दिन सकाळ 7:30 रे एमिति जीके वीडियो देखिबा आपण चैनल जनरल नॉलेज ओडिया को सब्सक्राइब करि पारंते।